ଅପରାଜିତାଙ୍କ କାନ୍ଦିବା କ'ଣ ବ୍ୟର୍ଥ ଯିବ? ତାଙ୍କ କାନ୍ଦିବା ସହି ପାରିଲେନି ଜଗନ୍ନାଥ। ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟରେ ଆସୁଛି ବଡ଼ ସୁଧାର। ଗୁରଗାଁଓ ସ୍ଥିତ ବେଦାନ୍ତ ହସ୍ପିଟାଲ ସୂତ୍ରରୁ ପ୍ରକାଶ ପାଇଛି। ବର୍ତ୍ତମାନ ଆଇସିୟୁରେ ଅଛନ୍ତି ଉତ୍ତମ ମହାନ୍ତି। ହସ୍ପିଟାଲରେ ଗୋଟିଏ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ତାଙ୍କ ଭିତରେ ଜଣେ ଓଡ଼ିଆ ଡକ୍ଟର ବି ଅଛନ୍ତି। ସେମାନେ 24 ଘଣ୍ଟା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହସ୍ପିଟାଲ ଯାଇ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ପଚାରି ବୁଝିଥିଲେ। ବାବୁସାନଙ୍କ ସହ ମଧ୍ୟ କଥା ହୋଇଛନ୍ତି। ଉତ୍ତମ ମହାନ୍ତିଙ୍କ ଟ୍ରିଟମେଣ୍ଟରେ ସରକାର ସବୁ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସାରା ଓଡ଼ିଶାବାସୀ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟର ଉନ୍ନତି କାମନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏସ୍ଏମ୍ ନ୍ୟୁଜ୍।